ସାଙ୍ଗମାନେ ମିର୍ଜାପୁର ବୋଲି ଗୋଟିଏ ଗାଁ ରହିଥିଲା ଆଉ ସେ ଗାଁରେ ଶୀତ ପଡିଥିବା କାରଣରୁ ବହୁତ ଜୋରେ ଥଣ୍ଡା ପବନ ବହିବା ସହିତ ବରଫ ମଧ୍ୟ ପଡୁଥିଲା। ଆଉ ସେଇ ଗାଁରେ ଗୋଟିଏ ଗରିବ ପରିବାର ରହୁଥିଲେ। ଆଉ ସେଇ ଗରିବ ପରିବାରରେ ରଘୁ ଆଉ ତା ସ୍ତ୍ରୀ ମୀରା ଆଉ ତାର ଛୋଟ ଝିଅ ସୀମା ସେଇ ଘରେ ରହୁଥିଲେ। ଆଉ ସେଇ ତିନି ଜଣ ଯେଉଁ ଘରେ ରହୁଥିଲେ ସେଇ ଘରର ଝରକା ଥିଲା ନା ସେଇ ଘରର କବାଟ ଥିଲା, ଯାହା ଫଳରେ ସେମାନଙ୍କୁ ଶୀତ ଦିନରେ ବାହାରେ ଶୋଇବା ପାଇଁ ପଡୁଥିଲା। ପରେ ସେଇ ତିନି ଜଣ ରାତ୍ର ସମୟରେ ଶୋଇଲା ବେଳେ ପାଖାପାଖି ହୋଇ ଶୋଉଥିଲେ, କାରଣ ରାତ୍ର ସମୟରେ ବହୁତ ଜୋରେ ଶୀତ ପଡୁଥିବାରୁ ସେଇ ତିନି ଜଣ ପାଖାପାଖି ଶୋଇବା ଦ୍ୱାରା ସେମାନଙ୍କୁ ଟିକେ ଗରମ ଲାଗୁଥିଲା। ରଘୁର ଝିଅ ସୀମା ହଠାତ୍ ଉଠି ଯାଉଛି, କହୁଛି ବାପା ଆମେ କଣ ସବୁବେଳେ ଏମିତି ଥଣ୍ଡାରେ ଶୋଉଥିବା, ଗାଁର ସମସ୍ତ ଲୋକମାନେ ଆରାମସେ ଗରମରେ ଶୋଉଛନ୍ତି। ଆଉ ରଘୁର ସ୍ତ୍ରୀ ମୀରା କହୁଛି ସୀମା ଠିକ କଥା କହୁଛି, ଘରେ ଯାହା କାଠ ଥିଲା ସବୁତକ ସରିଗଲାଣି। ଆଉ ମୀରା କଥା ଶୁଣି ରଘୁ କହୁଛି ଏବେ ତ ବହୁତ ଜୋରେ ଶୀତ ପଡୁଛି, ଯାହା ଫଳରେ କାମକୁ କେହି ବି ଡାକୁନାହାନ୍ତି। ଆଉ ରଘୁ କହୁଛି ମୀରା ମତେ ଯଦି କାଲି କାମ ନ ମିଳେ ତାହେଲେ ମୁଁ କାଲି ଜଙ୍ଗଲକୁ ଯିବି ଆଉ ବହୁତ ସାରା କାଠ ଆଣିବି, ଯାହା ଫଳରେ ଆମେ ଗରମରେ ଶୋଇପାରିବା। ତା ପରଦିନ ସକାଳୁ ସକାଳୁ ରଘୁ ନିଜ ହାତରେ ଗୋଟିଏ କୁରାଡିକୁ ଧରି ଜଙ୍ଗଲ ଅଭିମୁଖେ ବାହାରି ପଡୁଛି। ଆଉ ରଘୁ ଜଙ୍ଗଲ ବାଟ ଦେଇ ଯାଉଥିବା ସମୟରେ ବହୁତ ଜୋରେ ବରଫ ପଡୁଥିବାରୁ ରଘୁ କହୁଛି ଜଙ୍ଗଲରେ ତ ବହୁତ ଜୋରେ ଶୀତ ପଡୁଛି, ମତେ ଜଲ୍ଦି ଜଲ୍ଦି କାଠ ନେଇ ଘରକୁ ଫେରିଯିବାର ଅଛି। ଆଉ ରଘୁ ଏମିତି କିଛି କହି ନିଜ ହାତରେ କୁରାଡିକୁ ଧରି ଗଭୀର ଜଙ୍ଗଲ ଭିତରକୁ ଚାଲି ଯାଉଛି। ତାପରେ ରଘୁ ଜଙ୍ଗଲରେ ଥିବା ଗୋଟିଏ ଗଛକୁ ହାଣିବାକୁ ଲାଗୁଛି। ଆଉ ସେଇ ଜଙ୍ଗଲରେ ବହୁତ ଜୋରେ ବରଫ ପଡୁଥିବାରୁ ରଘୁ ଜଲ୍ଦି ଜଲ୍ଦି କିଛି କାଠକୁ ସଂଗ୍ରହ କରୁଛି। ଆଉ ରଘୁ ଜଙ୍ଗଲର ହାଡ଼ ଭଙ୍ଗା ଶୀତକୁ ସହି ନ ପାରି ଅଳ୍ପ କିଛି କାଠକୁ ନେଇ ଘରକୁ ଚାଲି ଯାଉଛି। ଆଉ ରଘୁ ଘରେ ପହଞ୍ଚିଲା ପରେ ମୀରା କହୁଛି ତୁମେ ଜଙ୍ଗଲରୁ କାଠ ନେଇ ଆସିଗଲ। ଆଉ ରଘୁ କହୁଛି ହଁ ମୀରା, ବାହାରେ ତ ବହୁତ ଜୋରେ ଥଣ୍ଡା ପଡୁଛି ଆଉ ମୋ ଦେହ ବି ଜମା ବି ଭଲ ଲାଗୁନି। ଆଉ ମୀରା କହୁଛି ତୁମେ ଘର ଭିତରକୁ ଯାଇ ଟିକେ ଆରାମ କରିନିଅ, ଟିକେ ଭଲ ଲାଗିବ। ଆଉ ରଘୁ କହୁଛି ମୀରା ତୁମେ ଠିକ କଥା କହିଲ, ମୁଁ ଯାଉଛି ଘରେ ଟିକେ ରେଷ୍ଟ ନିଏ, ଯାହା ଫଳରେ ମତେ ଟିକେ ଭଲ ଲାଗିବ। ଆଉ ଏହା କହି ରଘୁ ଘର ଭିତରକୁ ଆରାମ କରିବା ପାଇଁ ଚାଲି ଯାଉଛି। ତା ପରଦିନ ସକାଳୁ ସକାଳୁ ରଘୁର ଦେହ ବହୁତ ଜୋରେ ଖରାପ ହୋଇଯାଉଛି, ଯାହା ଫଳରେ ରଘୁ ନିଜ ବିଛଣାରୁ ମଧ୍ୟ ଉଠି ପାରୁନାହିଁ। ରଘୁର ଏପରି ଅବସ୍ଥା ଦେଖି ତା ସ୍ତ୍ରୀ ମୀରା କହୁଛି ଘରେ ତ ଟଙ୍କାଟିଏ ନାହିଁ, ଯାହା ଫଳରେ ରଘୁ ପାଇଁ ମୁଁ ମେଡିସିନ ଆଣିପାରିବି। ଆଉ ଆମର ଏପରି ଅବସ୍ଥା ହୋଇଯାଇଛି, ଘରେ ମଧ୍ୟ ମୁଠାଏ ଖାଇବା ପାଇଁ ମଧ୍ୟ ନାହିଁ। ମୀରା ମନ ଦୁଃଖ କରି କହୁଛି ହେ ଭଗବାନ, ଆମ ଏଇ ଗରିବ ପରିବାରକୁ ଏତେ ଦୁଃଖ କଣ ପାଇଁ ଦେଉଛ। ତାପରେ ମୀରା କହୁଛି ମୁଁ ଯାଉଛି ଗାଁର ସାହୁକାର ପାଖକୁ ଯିବି ଆଉ ତାଙ୍କ ପାଖରୁ କିଛି ପଇସା ଧାର ଆଣିବି। ଆଉ ମୀରା ଏମିତି କିଛି ଭାବି ସାହୁକାର ପାଖକୁ ଧାର ଆଣିବା ପାଇଁ ସାହୁକାର ଘରକୁ ଯାଉଛି। ତାପରେ ସାହୁକାର ବାବୁ ନିଜ ଘର ଆଗରେ କାଠ ଜାଳି ନିଆଁ ପିଉଥିବା ସମୟରେ ରଘୁର ସ୍ତ୍ରୀ ମୀରା ତା ପାଖକୁ ଯାଉଛି। ଆଉ ମୀରା କହୁଛି ସାହୁ ବାବୁ ମୁଁ ହେଉଛି ରଘୁର ସ୍ତ୍ରୀ ଆଉ ରଘୁର ଦେହ ବହୁତ ଜୋର ଖରାପ, ସେଥିପାଇଁ ତୁମ ପାଖକୁ କିଛି ପଇସା ଧାର ନେବା ପାଇଁ ଆସିଛି। ତାପରେ ସାହୁକାର ବାବୁ କହୁଛନ୍ତି ଗାଁରେ ତ ବହୁତ ଜୋରେ ଶୀତ ପଡୁଛି, ଯାହା ଫଳରେ ଗାଁରେ କିଛି କାମ ନାହିଁ, ରଘୁ ଯଦି ପଇସା ନବ କେମିତି ଫେରାଇ। ମୀରା କହୁଛି ସାହୁ ବାବୁ ରଘୁର ଦେହ ଭଲ ହେଇଗଲେ ଆମେ ଦୁଇ ଜଣ ମିଶି କାମ କରି ଆପଣଙ୍କ ପଇସା ସୁଝିଦବୁ। ଆଉ ସାହୁ ବାବୁ କହୁଛନ୍ତି ମୁଁ ତୁମକୁ ପଇସା ଦେଇପାରିବି ନାହିଁ, ତମେ ଏଠାରୁ ଚାଲିଯାଅ। ଆଉ ସାହୁ ବାବୁ ମୀରା ଆଗରେ ସଫା ସଫା ମନା କରିଦେବାରୁ ମୀରା ସେଠାରୁ ମନ ଦୁଃଖ କରି ଚାଲି ଆସୁଛି। ତାପରେ ମୀରା ଘରକୁ ଯିବା ସମୟରେ ମୀରା କହୁଛି ସାହୁ ବାବୁ ତ ପଇସା ଦେଲେ ନାହିଁ, ଏବେ ଘର କେମିତି ଚଳିବ। ଆଉ ମୀରା କହୁଛି ଭଗବାନ ଆମକୁ ଯେତେ କଷ୍ଟ ଦବା କଥା ଦିଅନ୍ତୁ, ସବୁ କିଛି ସହିଯିବି। ଆଉ ମୀରା କହୁଛି ମୁଁ ତ ଘରକୁ ଯାଉଛି, ଆଉ ଘରକୁ ଯିବା ପୂର୍ବରୁ ଜଙ୍ଗଲରୁ କିଛି କାଠ ଘରକୁ ନେଇଗଲେ ଭଲ ହୁଅନ୍ତା। ଆଉ ମୀରା ଏମିତି କିଛି କହି କହି ଜଙ୍ଗଲ ଭିତରକୁ କାଠ ଆଣିବା ପାଇଁ ଯାଉଛି। ତାପରେ ମୀରା ଜଙ୍ଗଲ ବାଟ ଦେଇ ଯାଉଥିବା ସମୟରେ ଜଙ୍ଗଲରେ ତାକୁ ଏକ ବିରାଟ ବଡ ଗୁମ୍ଫା ଦେଖାଯାଉଛି। ଆଉ ମୀରା କହୁଛି ଜଙ୍ଗଲରେ ମୁଁ ଏତେ ବଡ ଗୁମ୍ଫା କେବେ ବି ଦେଖିନଥିଲି, ଯାହା ହଉ ଏତେ ବଡ ଗୁମ୍ଫା ମତେ ମିଳିଗଲା, ମୁଁ ତା ଭିତରକୁ ଯାଉଛି, କିଛି ଶୁଖିଲା କାଠ ମିଳିଯିବ। ଆଉ ମୀରା ଗୁମ୍ଫା ଭିତରୁ ଶୁଖିଲା କାଠ ପାଇବା ଆଶାରେ ଗୁମ୍ଫା ଭିତରକୁ ପଶି ଯାଉଛି। ତାପରେ ସେଇ ଗୁମ୍ଫା ଭିତରେ ଗୋଟିଏ ପଥର ଜଳୁଥିବାର ମୀରାର ନଜରରେ ପଡୁଛି। ଆଉ ମୀରା କହୁଛି ଏଇ ଗୁମ୍ଫା ଭିତରେ ତ କେହି ଲୋକ ନାହାନ୍ତି, ଏଇ ପଥର କେମିତି ଜଳୁଛି। ଆଉ ମୀରା କହୁଛି ମୁଁ ଜାଣିଛି କାଠ ଗୁଡିକ ଜଳିଥାଏ, କିନ୍ତୁ ପଥର ଜଳିବାର ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଉ ମୀରା କହୁଛି ଏଇ ପଥର ଜଳୁଛି ମାନେ ଏଇ ପଥରଟି କୌଣସି ଚମତ୍କାରୀ ପଥର ହୋଇଥିବ। ଆଉ ସେଇ ମୀରା ଯେତେବେଳେ ପଥର ପାଖକୁ ଯାଉଛି ସେଇ ପଥରରେ ଲାଗିଥିବା ନିଆଁ ଲିଭି ଯାଉଛି। ତାପରେ ମୀରା ସେଇ ପଥରକୁ ନିଜ ହାତକୁ ଆଣୁଛି, ଆଉ ସେଇ ପଥର ତାକୁ ବହୁତ ହାଲକା ଲାଗୁଛି। ଆଉ ସେଇ ପଥର ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ତା ଭିତରୁ ବହୁତ ଜୋରରେ ଗରମର ହାୱା ଆସୁଥିଲା। ଆଉ ମୀରା କହୁଛି ଏ ବୋଧେ ଚମତ୍କାରୀ ପଥର, ଆଉ ଏଇ ପଥରକୁ ଘରକୁ ନେଇଗଲେ ଆମକୁ ଆଉ ଜଙ୍ଗଲକୁ ଆସି କାଠ ନବା ପାଇଁ ପଡିବ ନାହିଁ। ତାପରେ ମୀରା ସେଇ ଗୁମ୍ଫା ଭିତରୁ ଚମତ୍କାରୀ ପଥରକୁ ଧରି ଘରକୁ ଯାଉଛି। ତାପରେ ମୀରା ସେଇ ଚମତ୍କାରୀ ପଥରଟିକୁ ନେଇ ଘର ଭିତରେ ଥିବା ଏକ ଟେବୁଲ ଉପରେ ରଖିଦଉଛି। ଆଉ ସେଇ ଚମତ୍କାରୀ ପଥରକୁ ଟେବୁଲ ଉପରେ ରଖିବା ପରେ ସେଇ ଚମତ୍କାରୀ ପଥରରୁ ଗରମର ହାୱା ବାହାରିବାକୁ ଲାଗୁଛି। ଆଉ କିଛି ସମୟ ମଧ୍ୟରେ ରଘୁର ଘର ପୁରାପୁରି ଗରମ ହୋଇଯାଉଛି, ଆଉ ରଘୁର ଦେହ ପୁରାପୁରି ଭଲ ହୋଇଯାଉଛି। ତାପରେ ରଘୁ କହୁଛି ମୀରା ଏଇ ଘର ଏତେ ଗରମ କେମିତି ଲାଗୁଛି। ଆଉ କହୁଛି ମୀରା ହଠାତ୍ ମୋ ଦେହ ଏତେ ଶୀଘ୍ର ଭଲ ହେଇଗଲା କେମିତି। ତାପରେ ମୀରା ରଘୁକୁ କହୁଛି ଏ ହଉଛି ଚମତ୍କାର ପଥରର କରାମତି। ଆଉ ମୁଁ ଆଜି ସାହୁକାର ପାଖକୁ କିଛି ପଇସା ଧାର ଆଣିବା ପାଇଁ ଯାଇଥିଲି, ଆଉ ସାହୁକାର ପଇସା ନ ଦେବାରୁ ମୁଁ କାଠ ଆଣିବା ପାଇଁ ଜଙ୍ଗଲକୁ ଚାଲି ଯାଇଥିଲି। ଆଉ ସେଇ ଜଙ୍ଗଲ ଭିତରେ ମତେ ଗୋଟେ ଗୁମ୍ଫା ଦେଖିବାକୁ ମିଳିଲା, ଆଉ ସେଇ ଗୁମ୍ଫା ଭିତରୁ ଏଇ ଚମତ୍କାରୀ ପଥର ମୁଁ ପାଇଛି। ତାପରେ ରଘୁ କହୁଛି ହେ ଭଗବାନ, ଆପଣ ତ ଆମକୁ ଗରିବ କରି ଜନ୍ମ ଦେଇଛନ୍ତି, ଯାହା ହଉ ଏଇ ପଥର ଖଣ୍ଡେ ଦେଇ ଆମକୁ ଋଣୀ କରିଦେଲେ। ସାଙ୍ଗମାନେ ଏଥିରୁ ଜାଣିବାକୁ ପାଇଲୁ ଯେ ଗୋଟିଏ ଗରିବ ଲୋକର କେବଳ ଭଗବାନ ହିଁ ସାହା।